ମାର୍କେଟରେ ଥିବା ମିଠା ଦୋକାନ ପରି ପୁରା ତୁଲତୁଲିଆ କଦଳୀ ମାଲପୁଆ, ପୁରା ନରମ ତୁଲତୁଲିଆ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ପାଟିରୁ ବି ଏମିତି କଲେ ଛାଡ଼ିବେନି, ଥରେ କଲେ ବାରମ୍ବାର ଖାଇବେ। ନିହାତି ଏମିତି ଥରେ କରିକି ଖାଆନ୍ତୁ, ଭଲ ଲାଗିଲେ ମୋତେ ନିହାତି କହିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଯେମିତି ଦେଖାଯାଉଛି ଖାଇବା ପାଇଁ ବି ବଢ଼ିଆ ଲାଗିବ। ନିହାତି କରନ୍ତୁ। ଏଠି ବଡ଼ ଏମିତି ସାଇଜ୍ର କଦଳୀ 2ଟା ନେଇଯାଇଛି। ତାକୁ ଚୋପା ଛଡ଼େଇକି ଏମିତି ଗୋଟେ ବାଉଲରେ ସବୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ ନେଇଯିବେ। ଆପଣମାନେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, ନହେଲେ ସବୁ କଦଳୀକୁ ଏମିତି ଚକଡ଼ିକି ବି ନେଇପାରିବେ। ଆପଣ ଚକଡ଼ିଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ତା'ର ଟିକେ ଟିକେ ଦାନା ଅଂଶଟା ରହିଲେ ପାଟିକୁ ବହୁତ ମିଠା ମିଠା ଲାଗିକି ଟିକେ ବହୁତ ବଢ଼ିଆ ଲାଗିବ। ଆଉ ଗ୍ରାଇଣ୍ଡିଙ୍ଗ କଲେ ତା ପେଷ୍ଟ ହେଇଯିବ, ଏତେ ଭଲ ଲାଗିବନି। ମୁଁ ସେଥିପାଇଁ ଏମିତି ତା'ର ବନେଇ ଦେଇଛି, ଗୋଟେ ପେଷ୍ଟ ବନେଇ ଦେଇଛି। ସେଥିରେ ଆମେ ଗୋଟେ ମେଜରିଂ କପ୍ରେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଏମିତି ଗୋଟେ ମେଜରିଂ କପ୍ରେ, ଗୋଟେ ବଡ଼ କପ୍ରେ ଆପଣମାନେ ମଇଦା ଆଡ଼୍ କରିପାରିବେ, ଅଟାକୁ ବି ଆଡ଼୍ କରିପାରିବେ। ଅଟା ଦେଲେ ବି ବହୁତ ବଢ଼ିଆ ଲାଗିବ। ମୁଁ ବଟ୍ ଏଠି ମଇଦାକୁ ଆଡ଼୍ କରିଛି। ଗୋଟେ କପ୍, ଏମିତି ବଡ଼ କପ୍ରେ ମଇଦାକୁ ଆଡ଼୍ କରିନେଇଛି। ଆପଣ ଏମିତି ଗୋଟେ ଛୋଟ କପ୍ରେ, ମେଜରିଂ କପ୍ରେ ଯେତିକି ଖାଇବେ ସେ ଅନୁସାରେ ଚିନି ଦେଇ ଆଡ଼୍ କରିବେ। ମୁଁ ଏଠି ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚିନି ଆଡ଼୍ କରୁଛି। ତାଠୁ ଏମିତି ଟିକେ ଗୋଟେ ବଡ଼ କପ୍ରେ ସୁଜି ଆଡ଼୍ କରୁଛି। ମଇଦା ଯେତିକି ନେଇଥିବେ କ୍ୱାଣ୍ଟିଟିର, ତାଠୁ ଟିକେ କମ୍ କ୍ୱାଣ୍ଟିଟିର ସୁଜି ଦେବେ। କିଛି ଏଠି ପାନ ମଧୁରୀ ଦେଇଯାଇଛି, ବହୁତ ବଢ଼ିଆ ଲାଗିବ। ଆପଣ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଠି ଆଲମଣ୍ଡ ନେଇଛି କିଛି, ତାକୁ ଆଲମଣ୍ଡକୁ ଏମିତି ନେଇକି କାଟିକି ନେଇଯାଇଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ବାଦାମ, ନଡ଼ିଆ ଆଡ଼୍ କରିପାରିବେ ବି। କିଛି ଆପଣ ପାଣି ଦେଇକି ଏଇଟାକୁ ଏବେ ଆମେ ମିକ୍ସ କରିଦେବା, କାହିଁକିନା ତା'ର କିଛି ଗୁଣ୍ଡ ଗୁଣ୍ଡ ରହିଲେ ସେଇଟା ଭଲ ଲାଗିବନି କରିକି ଖାଇବା ପାଇଁ। ସେଥିପାଇଁ ଆମେ ପୁରା ୟାକୁ କରିଦେବା। ଦେଖିପାରୁଥିବେ ପୁରା ବ୍ୟାଟର୍ଟା ଆମର ପୁରା ରେଡ଼ି ହେଇଯାଇଛି। ଏମିତି ହିଁ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଦେଖିପାରୁଥିବେ ବ୍ୟାଟର୍ଟା କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି। ଅଧିକା ପାଣିଆ କଲେ ତେଲ ଅଧିକା ଖାଇବ ଆଉ ଭଲ ବି ଲାଗିବନି। ମୋଟା ରଖିବେନି କି ପାଣିଆ ଦେବେନି। କିଛି ଲୁଣ ଏମିତି ସ୍ୱାଦ ଅନୁସାରେ ଆଡ଼୍ କରିଦେଇଛି, ଅଳ୍ପ ଟିକେ ଦେବେ ଲୁଣ। ଏଟାକୁ ଆମେ 10 ମିନିଟ୍ ପାଇଁ ଏବେ କଭର୍ କରିକି ରଖିଦେବା। ତା ସୁଜି ଆଉ ମଇଦା ସେଇଟା ମିକ୍ସ ହେଇଯିବ, ଭଲ ଲାଗିବ। ତା ଭିତରେ ମୁଁ ଏମିତି ଗୋଟେ କଡ଼େଇରେ ତେଲକୁ ଗରମ କରିଦେଇଛି। ତା ଦେଖିପାରୁଥିବେ ମାଲପୁଆରୁ ସବୁ ଏମିତି ଛୋଟ ଛୋଟ କରିକି ମୁଁ ରେଡ଼ି କରିଦେଇଛି। ସେଥିରେ ଯେତିକି ଆପଣମାନେ ଧରିବେ, ସେଥିରେ ଧରିବ ଯେତିକି ଆପଣମାନେ ସେଥିରେ କରିପାରିବେ। ଦେଖିପାରୁଥିବେ ସବୁ ଏମିତି କରିବେ। ହାତ ଏବେ ଲଗେଇବେନି, କିଛି ବି ପାତିଆ ଲଗେଇବେନି, କାହିଁକିନା ଟିକେ ସେଇଟା ଉଠି ଆସିଲେ ଲଗେଇବେ, ନହେଲେ କି ଏଇଟା ଲାଗିଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ଉପରକୁ ସବୁ ଫୁଲିକି ଆସୁଛି। ଦେଖିପାରୁଥିବେ କେତେ ପାଣିଆ ହେଇନି କି ମୋଟା ବି ହେଇନି। ତାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତା ଭିତରେ ଆମେ ସବୁକୁ ଏମିତି କରିକି ଆପଣମାନେ ଛାଣିନେବେ। ତା ଭିତରେ ମୁଁ ଏଠି ପାଣିରେ ଏମିତି ଆମେ ଚିନି ଶିରା ଦେଇଦେବା। ଗୋଟେ କପ୍ ଚିନି ନେଇଯାଇଛି ଚିନି ଶିରା ରେଡ଼ି କରିବା ପାଇଁ। କିଛି ମୁଁ ଏଇଠି କେଶର ଆଡ଼୍ କରିଦେଇଛି, କଲର୍ ବହୁତ ବଢ଼ିଆ ଆସିବ, ଭଲ ବି ଲାଗିବ ଖାଇବା ପାଇଁ ବଢ଼ିଆ। ଦେଖିପାରୁଥିବେ କିଛି କେଶର ଏଇଠି ଆଡ଼୍ କରିଦେଇଛି। ଆମେ ଚିନିର ଶିରା ରେଡ଼ି କରିବା ପାଇଁ ଏଟାକୁ ଫୁଟେଇ ଦେବା ପୁରା। ଚିନି ଶିରା ରେଡ଼ି ହେବା ଭିତରେ ଆମେ ସବୁ ମାଲପୁଆକୁ ଗୋଟେ ଗୋଟେ କରିକି ଛାଣି ନେବା। ଦେଖିପାରୁଥିବେ ସବୁ ମାଲପୁଆ ଆମର ରେଡ଼ି ହେଇଯାଇଛି କେତେ ସୁନ୍ଦର ଭାବରେ। କୌଣସି ଗୋଟେ ବି ଗୋଟେ ସାଇଜ୍ରେ ଛାଣିବେ, ବହୁତ ଭଲ ଲାଗିବ ଲୁକ୍ଟା ଦେଖିବା ପାଇଁ, ଖାଇବା ପାଇଁ ବି ଭଲ ଲାଗିବ। ତା ଭିତରେ ଆମେ ଚିନି ଶିରା ଏଇଠି ରେଡ଼ି କରିଦେଇଛନ୍ତି। ଦେଖିପାରୁଥିବେ ମୁଁ ଏଠି ଚିନି ଶିରା ରେଡ଼ି କରିଦେଇଛି। ତା ଭିତରେ ଚିନି ଶିରାରେ ଗୋଟେ ଗୋଟେ କରି ସବୁ ମାଲପୁଆ ଦେବେ। ମାଲପୁଆକୁ ଏମିତି ରଖିବେନି ଚିନି ଶିରା ଭିତରେ, କାହିଁକିନା ବହୁତ ହି ନରମ ହେଇଯିବ, ଏଇଟା ଭଲ ଲାଗିବନି। ଏମିତି ପୂରେଇକି ବାହାରି କରିଦେବେ। ଦେଖିପାରୁଥିବେ ସବୁ ମାଲପୁଆକୁ ମୁଁ ଏଇଠି ଗୋଟି ଗୋଟି କରି ରେଡ଼ି କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କିଛି ଡ୍ରାଏ ଫ୍ରୁଟ୍ସ ଆପଣ ନେଇପାରିବେ। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଭାଙ୍ଗିଲେ ବି କେତେ ସୁନ୍ଦର ଦେଖାଯାଉଛି।